ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ରହିଛି, ବହୁତ ଗୁଡ଼ିଏ ଜବ୍ ରହିଛି, ବିଭିନ୍ନ କାଟାଗୋରି ଜବ୍ ରହିଛି, ଯାହାକି ସବୁ ପିଲା ଏଲିଜିବଲ୍ ଅଛନ୍ତି। ଅଲ୍ ଓଡ଼ିଶା ପିଲା ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଟୋଟାଲ ଡିଟେଲ କ'ଣ ମାଗୁଛି, କ'ଣ କ୍ୱାଲିଫିକେସନ୍ ମାଗୁଛି, ସବୁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ରହିଛି ଏଠି ଯାହାକି ଭୀର ସୁରେନ ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା ରହୁଛି ସମ୍ବଲପୁର। ଏଠି ବହୁତ ଗୁଡ଼ିଏ ପୋଷ୍ଟ ଅଛି ଯାହାକି ନନ୍ ଟିଚିଂ ଷ୍ଟାଫ୍ ରହୁଛି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଲେଖାଯାଇଛି ଯାହାକି ଇନଭାଇଟ୍ କରୁଛି ଆପ୍ଲିକେସନ୍, ଆପଣ ସବୁ ଡକ୍ୟୁମେଣ୍ଟ ଫର୍ମାଟ୍ ଯାହା ବି ରହିଛି ଲାଷ୍ଟରେ ମୁଁ ଆପଣଙ୍କୁ ଦେଇଦେବି, ସବୁ ଆଟାଚ୍ କରିବେ। ଆଟାଚ୍ କରିକିରି ଯାହା ଯାହା ଡକ୍ୟୁମେଣ୍ଟ ଫଟୋ ଫଟୋ ସବୁ ଆଟାଚ୍ କରିବେ, କରିକି ଆପଣ ଏଇ ଆଡ଼୍ରେସ୍ରେ ପଠାଇଦେବେ। ଯାହାକି ଆଡ଼୍ରେସ୍ ହେଉଛି ରେଜିଷ୍ଟର ଭି ସୁରେନ ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ପିଓ ଇଞ୍ଜିନିୟରିଂ କଲେଜ ବୁର୍ଲା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା 708018 ବା ସ୍ପିଡ଼ି ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ, ଯାହାକି 10/8/2018 ପୂର୍ବରୁ। ଠିକ୍ ଅଛି, ବାରମ୍ବାର କହିଦେଉଛି, 10/8 ହେଉଛି ଲାଷ୍ଟ ଡେଟ୍, ଅଗଷ୍ଟ 10। ଠିକ୍ ଅଛି, ତା'ର ୱେବସାଇଟ୍ ହେଉଛି ବନ୍ଧୁ www.vssut.ac.in। ଏଇ ସାଇଟ୍ ଆପଣ ଯାଆନ୍ତୁ, ଟୋଟାଲ ଆପଣଙ୍କୁ ଡିଟେଲ ମିଳିଯିବ। କିନ୍ତୁ ପୋଷ୍ଟ ବନ୍ଧୁ କ'ଣ ରହୁଛି, କେତେ ସାଲାରୀ ରହୁଛି, ଚାଲନ୍ତୁ ଦେଖିବା ସବୁ। ଫାର୍ଷ୍ଟ ଆପଣ କାଟାଗୋରି ୱାନ୍ ଦେଖନ୍ତୁ, କାଟାଗୋରି ୱାନ୍ ରହୁଛି ଜୁନିୟର ଇନ୍ସଟ୍ରକ୍ଟର ରହୁଛି, ଯାହାକି ଚାରି ପ୍ରକାର ପୋଷ୍ଟ ରହୁଛି ଏବଂ ତାଙ୍କର ସାଲାରୀ ରହୁଛି 9300 ରହୁଛି ବେସିକ୍ ପେ, ଏବଂ ଗ୍ରେଡ୍ ପେ ରହୁଛି 4200 ପାଖାପାଖି। ଆପଣଙ୍କୁ 25+ ମୋତେ ଲାଗୁଛି 25+ ଆପଣ ପାଇଯିବେ, ଯାହାକି ରହୁଛି ଟୋଟାଲ 5 ପୋଷ୍ଟ ମଧ୍ୟ ରହୁଛି, ସରି, ହଁ 5 ପୋଷ୍ଟ ରହୁଛି କାଟାଗୋରି ୱାନ୍ ରହୁଛି। କାଟାଗୋରି ଟୁ ରହୁଛି ଯାହାକି 3 ପୋଷ୍ଟ ରହୁଛି, ତାଙ୍କ ବେସିକ୍ ପେ 5200 ଏଇଟା ଏବଂ ଗ୍ରେଡ୍ ପେ ହେଉଛି 2000, ଯାହାକି ପାଖାପାଖି ଆପଣଙ୍କ 18000 ପାଖାପାଖି ଆସିଯିବାରି। କାଟାଗୋରି ଥ୍ରୀ ହେଉଛି ଯାହାକି ସିଭିଲ ମେଣ୍ଟେନାନ୍ସ ରହୁଛି, ପ୍ଲମ୍ବର ମେକାନିକ୍, ଗୋଟେ ପୋଷ୍ଟ ରହୁଛି, ଇଏ ମଧ୍ୟ ସେଇ ଗ୍ରେଡ୍ ପେ ରହୁଛି। କାଟାଗୋରି ଫୋର୍ ହେଉଛି କାର୍ପେଣ୍ଟର ରହୁଛି, ଯାହାକି 5200 ଗ୍ରେଡ୍ ପେ ସେମ୍ ରହୁଛି, ଏବଂ ଜୁନିୟର ଷ୍ଟେନୋଗ୍ରାଫର ରହୁଛି ଯାହାକି 2 ପୋଷ୍ଟ ରହୁଛି, ଗୋଟେ ଏସ୍ଟି ରହୁଛି, ଗୋଟେ ଜେନେରାଲ ରହୁଛି। ଟାଇପିଷ୍ଟ ରହୁଛି ମଧ୍ୟ 5219 ରହୁଛି ଗ୍ରେଡ୍ ପେ ରହୁଛି, ସିଏ ହେଉଛି ଗୋଟେ ପୋଷ୍ଟ ରହୁଛି। ଆଉ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହୁଛି ଯାହାକି ଗ୍ରେଡ୍ ପେ ରହିବ 4930 ରହିବ ବେସିକ୍ ପେ, ଏବଂ ଗ୍ରେଡ୍ ପେ ହେଉଛି 1775, ଯାହାକି ବନ୍ଧୁ 6 ପୋଷ୍ଟ ରହୁଛି। ବହୁତ କାଟାଗୋରି ପୋଷ୍ଟ ରହୁଛି, ଭଲ ପୋଷ୍ଟ ଅଛି, ନନ୍ ଟିଚିଂ ଷ୍ଟାଫ୍ ଅଛି ଯାହାକି ପରମାନେଣ୍ଟ ଆପଣଙ୍କୁ ସେ ପୋଷ୍ଟିଂ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି ଆଉ ଅଲଗା କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର କାଟାଗୋରି ୱାନ୍ ପାଇଁ କହୁଛି ଫାର୍ଷ୍ଟ କ୍ଲାସ୍ ଥିବା ଦରକାର। ଏଠି କାଟାଗୋରି 1-7 ଯାହା ବି ରହିଛି ତା'ର ସବୁ ଆପଣଙ୍କୁ ଏକ୍ସପିରିଏନ୍ସ ବା ଦରକାର, ଯାହାର ଏକ୍ସପିରିଏନ୍ସ ଦରକାର, କାହାର ଦରକାର ଡିଜରେବୁଲ ଏଜୁକେସନାଲ ନଲେଜ୍ ଦରକାର, ସବୁ କିଛି କହିଛି ଏଠି। ତ ଆପଣ ମୁଁ ଗୋଟେ କାମ କରିବି, ଆପଣଙ୍କୁ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ବନ୍ଧୁ ସବୁ ଦେଇଦେବି, ଏଇ PDFଟା ଆପଣ ଡିଟେଲ ଦେଖିବେ, ଡାଉନଲୋଡ଼୍ କରି ଦେଖିବେ, ଯାହାର ଯେଉଁ ଏକ୍ସପିରିଏନ୍ସ ଅଛି, ଯାହା ଯେଉଁ ଟ୍ରେଡ୍ ଅଛି ସମସ୍ତେ ପକାଇବେ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତ ସବୁ କହିବା ବନ୍ଧୁ ସମ୍ଭବ ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଦେଖିଦେବେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଏଜ୍ କହୁଛି ଯାହାକି ରହୁଛି 32 କମ୍ ହେବା ଦରକାର, ଏବଂ ଯେଉଁମାନେ SC/ST ଅଛନ୍ତି ସେମାନଙ୍କ 5 ରିଲାକ୍ସେସନ୍ ପାଇବେ। ଆଉ ଆପଣ ଗୋଟେ କଥା କି, ଆପଣ ଓଡ଼ିଆ ଆପଣଙ୍କର 10th ହଉ ବା 7th ହଉ, ଆପଣଙ୍କର ଓଡ଼ିଆ ଥିବା ନିହାତି ଆବଶ୍ୟକ, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ବୁଝିପାରୁଥିବେ ନିହାତି ଆବଶ୍ୟକ। ଏବଂ ଆପଣଙ୍କ ସିଲେକ୍ସନ୍ କେମିତି ହେବ, ଦେଖନ୍ତୁ, ଯେଉଁ କାଟାଗୋରି 1-4 ପାଇଁ ଏକ୍ଜାମ୍ ହେବ, ଟୋଟାଲ ଏକ୍ଜାମ୍ ହେବ ଯାହାକି ରହୁଛି 100-200 ମାର୍କ ରହୁଛି, 200 ମାର୍କ ଆପଣଙ୍କୁ ପାଇବେ 4.5 ଘଣ୍ଟା ପାଇବେ, ଯାହାକି ପେପର୍ 1 ପେପର୍ 2 ପେପର୍ 1 ପେପର୍ 2 ଆପଣ 2 ଏକ୍ଜାମ୍ ଦେବେ, ଦେନ୍ ଆପଣଙ୍କର ଭାଇବା ହେବ। ଏବଂ କାଟାଗୋରି 5 ଯେଉଁ ପୋଷ୍ଟ ରହୁଛି ତା ପାଇଁ ମଧ୍ୟ ଏକ୍ଜାମ୍ ହେଉଛି ପେପର୍ 1 ପେପର୍ 2, ଦେନ୍ ଆପଣଙ୍କୁ ପାସ୍ କଲା ପରେ ଭାଇବା ଟେଷ୍ଟ କରାଯିବ। ଏବଂ ପେପର୍ ଯେଉଁଟା କାଟାଗୋରି 6 ରହୁଛି ମଧ୍ୟ ତା ପାଇଁ ମଧ୍ୟ ଏକ୍ଜାମ୍ ହେବ, ଯାହାକି 3 ଏକ୍ଜାମ୍ ହେବ, ପେପର୍ 1 ପେପର୍ 2 ହେବ, ଏବଂ ତା ପାଇଁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ ରହୁଛି।
କାଟାଗୋରି ସେଭେନ୍ ପାଇଁ ମଧ୍ୟ ସେମ୍ ପ୍ରୋସେସ୍ ରହୁଛି। ଏବଂ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କରିବେ ଦେଖନ୍ତୁ, ସବୁ ମାର୍କସିଟ୍ ରହିବ ଯାହାକି ଟେନ୍ଥରୁ ପ୍ଲସ୍ ଥ୍ରୀ ଯାହା ବି ଅଛି ଏକ୍ସପିରିଏନ୍ସ ସବୁ ରହିବ, ଦୁଇଟା ଫଟୋ ଆପଣଙ୍କୁ ରହିବ, ଏବଂ ଓଡ଼ିଆ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି ଆପଣ ଓଡ଼ିଆ ପଢ଼ିଥିବେ ବୋଲି ଯାହାକି ଟେନ୍ଥ ହେବା ସପ୍ତମ ଆପଣ ନିଶ୍ଚିନ୍ତ ତାକୁ ପ୍ରଡ୍ୟୁସ୍ କରିବେ। ଏବଂ ଆଉ ଗୋଟେ କଥା କହୁଛି, ଆପଣ କେମିତି ପେମେଣ୍ଟ କରିବେ, ଡିମାଣ୍ଡ ଡ୍ରାଫ୍ଟ DD ଆପଣ କରିବେ 5 ଟଙ୍କା କରିବେ, ଏବଂ ଯେଉଁମାନେ ଏସ୍ସି ଏସ୍ଟି ଅଛନ୍ତି ସେମାନଙ୍କ 250 ଲେଖିଛି, ଇନ୍ ଫେଭର୍ ଅଫ୍ VSUT VSSUT ବୁର୍ଲା ଆଣ୍ଡ ପେବୁଲ୍ ଆଟ୍ SBI ବୁର୍ଲା, କୋଡ଼ ନମ୍ବର 2034, ଏହା ଲେଖି ଆପଣ ଯାଇକି DD ବନେଇବେ। ଠିକ୍ ଅଛି, DD ବନେଇବେ, ବାରମ୍ବାର କହିଦେଉଛି ଦେଖନ୍ତୁ, VI ଅଛି, ଅପ୍ସନ୍ VI ଦେଖନ୍ତୁ, ଆପଣ ଲେଖିବେ ଯେ ଇନ୍ ଫେଭର୍ ଅଫ୍ VSSUT ବୁର୍ଲା ଆଣ୍ଡ ପେବୁଲ୍ ଆଟ୍ ଲେଖିବେ SBI ବୁର୍ଲା, କୋଡ଼ ନମ୍ବର 2034। ଠିକ୍ ଅଛି, ଏବଂ ଫୁଲ୍ ସିଗ୍ନେଚର୍ ସବୁ ଡକ୍ୟୁମେଣ୍ଟ ଆପଣ ମାରିବେ, ଯାହାକି ମେନସନ୍ କରିବେ ସବମିଟେଡ଼୍ ବାଇ ମି। ଏତିକି ଆପଣ କରିକିରି ସେଇ ଆଡ୍ରେସ୍ରେ ଆପଣ ଫାଷ୍ଟ ଯେଉଁ ଆପଣ ଆଡ୍ରେସ୍ କହିଲି, ପ୍ରଥମେ ଆପଣଙ୍କୁ କହିଥିଲି, ସେଇ ଆଡ୍ରେସ୍ରେ ଆପଣ ଅଗଷ୍ଟ 10 ସୁଦ୍ଧା ସେଣ୍ଡ କରିଦେବେ ବା ସ୍ପିଡ଼ି ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ବନ୍ଧୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଭେରିଏସ୍ କାଟାଗୋରି ପୋଷ୍ଟ ବାହାରିଛି, ଦେଖନ୍ତୁ ଏଠି ଟୋଟାଲ୍ ହାଇଲାଇଟ୍ ହେଇଛି ଦ ରେଜିଷ୍ଟର ଭିଜ ସୁନେଶା ୟୁନିଭର୍ସିଟି ଟେକ୍ନୋଲୋଜି। ଏଇ ଆପଣ ଏଇ ଲାଇନ୍ଟା ଲେଖିବେ, ଲେଖିକିରି ଆପଣ 10-8 ପୂର୍ବରୁ ହିଁ ପଠାଇଦେବେ ଏଇ ଆଡ୍ରେସ୍ ମାଧ୍ୟମରେ। ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ ସେଇ ପୋଷ୍ଟ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଆପଣ ଫର୍ମ ମୁଁ ଆପଣଙ୍କୁ ଦେଇଦେବି ମୋ ଡେସ୍କ୍ରିପ୍ସନ୍ ବକ୍ସରେ, ଆପଣ ଡାଉନଲୋଡ଼୍ କରିବେ ଏବଂ କରି ଆଟାଚ୍ କରିବେ ସବୁ ଡକ୍ୟୁମେଣ୍ଟ, DD ମଧ୍ୟ ଆଟାଚ୍ କରିବେ, ଆଟାଚ୍ କରି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି ବନ୍ଧୁ, ଏଇ ଥିଲା ଲାଟେଷ୍ଟ ଜବ୍ ଥିଲା ଯାହାକି ନନ୍ ଟିଚିଂ ଷ୍ଟାଫ୍ ରହୁଛି। ପୁଣି ବନ୍ଧୁ ନେଇ ଆସିବ ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍, ସେ ପର୍ଯ୍ୟନ୍ତ ଷ୍ଟେଟ୍ ୟୁନିମାନ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ, ଧନ୍ୟବାଦ।